भाई अरे कथाटा कौन है सानो भाई मोरे खुशी खबर नहीं आसी कौन खुशी खबर आनछु मो सानो भाई प्रकाश मिश्र आजी ओजे देखो भाई सबको खबर दे दे मो सानो भाई प्रकाश मिश्र हेबे ओजे अरे मु एठी कोन जाउची ए खुशी खबरटा मो बड़ भाई को जणाई देबी हां मु जाउची बड़ भाई को जणाई देबी सालो भाई गोटे कथा कहबी माइंड करबो नै एथर तमको बाहाबो पई ना झिया माने को फेर लंबा लाइन लागिबो आ झिया माने बाबू भाई माने आमो घर खाली आंटे के करो बुल्ला कुकुरा बोली नंगुर कुकुरे घसी जाती आबे हाथी बाबू भोला तो एमनी केते कोन करबे बुझिलो सालो भाई सालो जमा सुने मुने से झियर बापू भाई माने को कहबो ताको झियो को आनी प्रथमे मते देखेबे आ मु जो झियो को ठीक करबी तमो बाहागर सेठी हबो आ सब झियो ब्रंको मु खाली तंतियो करे आ मो घर तोड़ी देबी अरे बाबा कोठी कंकुची करो मु जाउची ए खुशी खबरटा बड़ भाई को जणे देबी मु आसी साले भाई आसुची वो बड़ भाई को अनेक आशा अनेक स्वप्न आज एटा सानो भाई प्रकाश मिश्र पूरण करिछि आज एटा सानो भाई प्रकाश मिश्र ओजीएस आज एटा सानो भाई प्रकाश मिश्र प्रकाश से हमर को गोटे भूल हे गला से जानी पाइलिनी पिटू पिटू पिटी देले हम देखुनु कोटा सानो भाई बड़ भाई प्रकाश मिश्र रो स्वप्न बड़ भाई प्रकाश मिश्र रो आशा आज एटा सानो भाई ओजीएस अबे हट
ଆରେ ମାଧବ ମାଧବ ଆରେ ଆମ ଘରକୁ ଅତିଥି ମାନେ ଆସିଛନ୍ତି ତାକୁ ଚାପ କରୁଛେ ଆଜ୍ଞା ମୋର ଟିକେ ଡାଇବେଟିସ୍ ଅଛି। ଆରେ ପିଅନ୍ତୁ ପିଅନ୍ତୁ କିଛି ଅସୁବିଧା ହବନି। ଆଜ୍ଞା ମୋର କିନ୍ତୁ ଚଳିବ, ହେଲେ ଆପଣ ଦୁଗ୍ଧ ଦର ଟିକେ ପକେଇଥିଲେ ଭଲ ହେଇଥାନ୍ତା। ଆଜ୍ଞା ତାର ତ ପିଅନ୍ତି ଆଉ। ଆଚ୍ଛା ମୁଁ ଭୁବନେଶ୍ୱରରୁ ଗାଁରୁ ଭୁବନେଶ୍ୱର ଆସିଲି, ଅଥଚ ମୋ କ୍ୱାର୍ଟର ଅଛି। ତମମାନଙ୍କୁ ଏ ଖବର ଦେଲା କିଏ? ଆଜ୍ଞା ଆପଣଙ୍କ ପାଖରେ କାମ ଥିଲା, ସେଥିପାଇଁ ଭୋଜି କରି ଏଠି ଆସି ପହଞ୍ଚିଗଲି ଆଉ। ଆଚ୍ଛା ଏବେ ନିଜ ନିଜର ପରିଚୟ ଦିଅନ୍ତୁ ଆଉ କଥାବାର୍ତ୍ତା ବି ଆରମ୍ଭ କରନ୍ତୁ। ଆଜ୍ଞା ଇଏ ହେଲେ ନାରଦ ଡାକୁଆ। ଆଜ୍ଞା କିଏ ହେଲା କମ୍ବୁପାଣି ସଂଘ ଆଜ୍ଞା ଆଜ୍ଞା ମୁଁ କୁଆଡେ ଶୁଣିବାକୁ ପାଇଲି ଆପଣ ଆପଣଙ୍କ ପୁଅ ପାଇଁ ବୋହୁ ଘରଟିଏ ଖୋଜୁଛନ୍ତି। ଆଉ ଏଇ ସବୁ କାମରେ ଆମ ମଉସା ନାଇଁ ସାରେ, ଏଇ ସବୁ କାମରେ ଆମ ସାର୍ ଆଜ୍ଞା ପୁରା ଏକ୍ସପର୍ଟ। ଆଚ୍ଛା ଆମ ଟିଭି ସରକାରୀ ମୋରି ଗୋଟେ ଘଟ ସୂତ୍ର ବିଶେଷ ଆଜ୍ଞା। ଆଚ୍ଛା ଆମର ସେଠି ବର କନ୍ୟାଙ୍କ ବାବଦରେ ରୀତିମତ ଫାଇଲ ମେଣ୍ଟେନ କରାଯାଏ ଆଜ୍ଞା। ତାମାନେ ଆପଣ ଜଣେ ପ୍ରଫେସର ମଧ୍ୟସ୍ଥି? ମୋର ୟା ଛଡା ବି ଅଲଗା କାରବାର ଅଛି। ମଝିରେ ମଝିରେ ମୁଁ ହୋମିଓପାଥିକ କାରବାର ବି କରେ। ଆଚ୍ଛା ଆଉ ତା ସାଙ୍ଗେ ଟୋଟାଲ ଅରୁଆ। ଆଜ୍ଞା ସେତିକି ନୁହେଁ ଆଜ୍ଞା, ତା ଛଡା ମୋର ଘର ବନ୍ଧା ପକା ଜାତକ ଦେଖ ଏସବୁ କାରବାର ବି ଚାଲେ। ଆଉ ତା ସାଙ୍ଗରେ ଆମ ମଉସା ନାଇଁ ନାଇଁ ସାରେ ତା ସାଙ୍ଗରେ ନାନପୁର ହାଟରେ ଗୋରୁ ବେପାର ବି କରନ୍ତି ଆଜ୍ଞା। ତାମାନେ ଆପଣ ଜଣେ 511? ଆଜ୍ଞା ଆଚ୍ଛା ଗୋଟିଏ ଲୋକ ଏତେ ବଡ ବେପାର କେମିତି କରୁଛନ୍ତି? ପେଟ ପାଇଁ ସବୁ ନାଟ। ଆଜ୍ଞା ଆପଣ ବହୁତ କଥା କହୁଛନ୍ତି। ମୁଁ ଆଗରୁ କହିଛି, ଏବେ ବି କହୁଛି, ଆମର ସାନ ବାବୁଙ୍କ ପାଇଁ କି ଭଳିଆ ଝିଅ ଠିକ କରିଛ କୁହ। ଆରେ କେମିତିଆ ପ୍ରସ୍ତାବ ଆଣିଛ ସେ କଥା ମୋ ଆଗରେ ଦିଅ। ଆଜ୍ଞା ଫାଷ୍ଟ ପ୍ରପୋଜାଲ, ଝିଅଟାର ରଙ୍ଗ ଶ୍ୟାମଳ, ଉଚ୍ଚତା 5 ଫୁଟ 3 ଇଞ୍ଚ, ଶିକ୍ଷାଗତ ଯୋଗ୍ୟତା ମାଟ୍ରିକ ସିଟି ଆଜ୍ଞା। ଆଜ୍ଞା କିନ୍ତୁ ଚାଲିଲା ବେଳେ ଝିଅଟି ସାମାନ୍ୟ ଛୋଟେଇ ଚାଲେ ଆଜ୍ଞା। ହେଲେ ଚିନ୍ତା କରିବାର କିଛି ନାହିଁ ଆଜ୍ଞା, ଯୌତୁକ ବାବଦକୁ ଆପଣଙ୍କୁ 2 ଲକ୍ଷ ଟଙ୍କା ମିଳିବ ଆଜ୍ଞା। ଆପଣ ଗୋଟେ କାମ କରନ୍ତୁ, ଏଇ ଫଟୋଟିକୁ ଟିକେ ଦେଖନ୍ତୁ। କ୍ୟାନ୍ସର ଆଜ୍ଞା ସେକେଣ୍ଡ ପ୍ରପୋଜାଲ, ଝିଅଟାର ରଙ୍ଗ ଶ୍ୟାମଳୀ, ଆଜ୍ଞା ଉଚ୍ଚତା 5 ଫୁଟ 6 ଇଞ୍ଚ, ଆଜ୍ଞା ମାଟ୍ରିକ ସିଟି କରିଛି ଆଜ୍ଞା। ଏ ଆଜ୍ଞା ଝିଅଟିର ଆଖି ସାମାନ୍ୟ ଟିକେ ଟେରା, ହେଲେ ବ୍ୟସ୍ତ ହବାର କିଛି ନାହିଁ ଆଜ୍ଞା। ଆଉ ଯୌତୁକ ବାବଦକୁ ଆପଣଙ୍କୁ 10 ଲକ୍ଷ ଟଙ୍କା ସହିତ ଗୋଡିବଳାରେ 2 ଗୁଣ୍ଠ ଜମି ମିଳିବ ଆଜ୍ଞା। ଆପଣ ଗୋଟେ କାମ କରନ୍ତୁ, ଏଇ ଟିକେ ନଜର ପକେଇ ଚିନ୍ତା କରିବାର କିଛି ନାହିଁ। ଆହୁରି ବସ୍ତା ପ୍ରପୋଜାଲ ଆଜ୍ଞା। ନେକ୍ସଟ ପ୍ରପୋଜାଲ, ଆଜ୍ଞା ଝିଅଟାର ରଙ୍ଗ ସାମାନ୍ୟ କଳା, ଆଜ୍ଞା ଉଚ୍ଚତା 6 ଫୁଟ, ଆଜ୍ଞା ଶିକ୍ଷା କରନ୍ତୁ। ହେଲେ ଏ ପ୍ରପୋଜାଲ ପାଇଁ ତା ବାପା 10 ଲକ୍ଷ ଟଙ୍କା ସହିତ 4 ହୁଇଲର ଗାଡିଟିଏ ଦେବା ପାଇଁ କହିଛି ଆଜ୍ଞା। ଗୋଟେ କାମ କରନ୍ତୁ, ଏଇ ଫଟୋ ଟିକେ ଦେଖିଦିଅ। କ୍ୟାନ୍ସର ଆରେ ବଡ ଆଶ୍ଚର୍ଯ୍ୟ ଲୋକ ମାନେ
ବଡ ଅଦ୍ଭୁତ ପ୍ରତ୍ୟାବର୍ତ୍ତ ଦଉଛନ୍ତି। ଆଜ୍ଞା ବ୍ୟସ୍ତ ହବାର କିଛି ନାହିଁ ହଁ, ହଁ। ଆହୁରି ଭିତରେ ରଖିଛି ଆଜ୍ଞା ନେକ୍ସଟ ପ୍ରପୋଜାଲ ଝିଅଟାର ରଙ୍ଗ ଶୁଦ୍ଧ ଅଳତା ଫେଣ୍ଟା ଫେଣ୍ଟି ଆଜ୍ଞା ଉଚ୍ଚତା 6 ଫୁଟ 8 ଇଞ୍ଚ ଆଜ୍ଞା ହିନ୍ଦୁ ଫିଲ୍ମ ହିରୋଇନ ଫିଗର ସୁନ୍ଦର ସ୍ୱାସ୍ଥ୍ୟ ଆଜ୍ଞା ଶିକ୍ଷାଗତ ଯୋଗ୍ୟତା ବିଏରେ 3 ଥର ଏଥର ପରୀକ୍ଷା ଦେଇଛି ରାପୁଡି କରି ମତେ ଲାଗୁଛି ହିରୋଟା ସୁନ୍ଦର ସ୍ୱାସ୍ଥ୍ୟ ପାଉନିବାର କିଛି ନାହିଁ ହେଲେ ଆଜ୍ଞା ଦୋଷ କେବଳ ଏତିକି କାହିଁକି କାହା ସାଙ୍ଗରେ କେତେ ଦିନ ପାଇଁ କୋଉଠିକି ଯାଇଥିଲା? ହଁ ଆଜ୍ଞା ଗୋଟେ ଟିଉସନ ମାଷ୍ଟର ସହ 3 ଦିନ ପାଇଁ ଗୋଟେ ପାରାଦୀପ ଆଚ୍ଛା। ଆଉ ଆପଣ ବ୍ୟସ୍ତ ହୁଅନ୍ତୁନି ଆଜ୍ଞା ଯୌତୁକ ଆପଣ ଯାହା ଚାହିଁବେ ଆଜ୍ଞା ଆପଣ ଗୋଟେ କାମ କରନ୍ତୁ ଏଇ ଫଟୋଟାକୁ ଟିକେ ଦେଖନ୍ତୁ ଫଟୋ ବାହାର କରିବା କିଛି ଦରକାର ନାହିଁ। ତମ ବ୍ରତ ପୁରା କ୍ୟାନ୍ସଲ। ଆଜ୍ଞା ଆଜ୍ଞା ଏତେ ଭେରାଇଟିର ମାଲ ଛାଡୁଛୁ ଆପଣଙ୍କର କଣ କିଛି ପସନ୍ଦ ହଉନି? ଭେରାଇଟି ମାଲ ଛାଡୁଛ? ଆଜ୍ଞା ଆପଣ ତାପରେ ତାହେଲେ କେମିତିଆ ପ୍ରସ୍ତାବ ଦରକାର କହୁନାହାନ୍ତି? ଗୋଟାଏ ଟଙ୍କା ଯୌତୁକ ନେବି ନାହିଁ। ଆଉ ଝିଅଟା ସାଧାରଣ ସୁନ୍ଦରୀ ହୋଇଥିବ ଆଉ ଶିକ୍ଷାଗତ ଯୋଗ୍ୟତା ଚିଠି ଲେଖି ପାରୁଥିଲେ ଚଳିବ। ଆଜ୍ଞା ଖାଲି ଚିଠି ଆଉ ସବୁ ପରେ ସେ ଝିଅର ଗୋଟାଏ ଯୋଗ୍ୟତା ଥିବା ଦରକାର। ଏଇଟା କଣ? ସେ ହୋଇଥିବ ଖାଣ୍ଟି ଓଡ଼ିଆ ଘରର ଝିଅ। ଆଚ୍ଛା ରାଖୁଆ, ତମ ପାଖରେ ଏମିତି କିଛି ପ୍ରସ୍ତାବ ଅଛି? ବାହାଘର କଲେଣି ହେଲେ ଏଇ ଟାଇପର ପ୍ରପୋଜାଲ ମତେ କିଏ ଦେଇନଥିଲା। ଆରେ କେହି ନଦେଲେ ବି ଏ ଧନୀ ଅନୁସାରେ ଦେଇକି ତାହେଲେ ମୋ ପାଖରେ ଆଣି ପ୍ରେଜେଣ୍ଟ କରିବୁ। ବ୍ୟସ୍ତ ହେବାର କିଛି ନାହିଁ ଏଇ 15 ଦିନ ଭିତରେ ଆଚ୍ଛା। ଏ ଆଖପାଖ ଗାଁରେ ଯେତେ ଏମିତି ପ୍ରସ୍ତାବ ଅଛି ସବୁ ଆଣି ଆପଣଙ୍କ ଗୋଡ଼ ତଳେ କଥା କର। ଆମ ସାରଙ୍କର ଟିକେ ପ୍ରୋବ୍ଲେମ ଅଛି କଣ? ଆପଣ ତ କହୁଛନ୍ତି ଯୌତୁକ ନେବେ ଆମେ ଆମ ପରସେଣ୍ଟେଜ ଟା କେମିତି ପାଇବୁ ଆଜ୍ଞା ଏଇ କଥା ତମର ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ। ଆଜ୍ଞା ଝିଅ ଯଦି ମୋ ମନକୁ ପସନ୍ଦ ହେଲା ଆଜ୍ଞା ଆଜ୍ଞା ତମ ମନ ମୁଁ ନିଶ୍ଚୟ ଖୁସି କରିଦେବି। ତାହେଲେ ସାର ଦେବେ ଆଉ ହେଲା ଆଜ୍ଞା ଖାଲି ଝିଅ କଣ ଏଇ 15 ଦିନ ଭିତରେ ଟ୍ରକ ଝିଅ ସିଧା ଆଣି ଆପଣଙ୍କ ଆଗରେ ଠିଆ କରିବ। ହଁ। ଆଜ୍ଞା ତାହେଲେ ଏବେ ଆମେ ଆସୁଛୁ ନମସ୍କାର। ଚାଲନ୍ତୁ ମଉସା ସାରେ କଥା କହିଲେ ଓ ମନ ପୁରା ଖୁସି ହେଇଗଲା। ମାଧବ ଗୋଟାଏ କଥା ତୁ ମନେ ରଖିଥିବୁ। ଆରେ ମୋ ଘରକୁ ଯିଏ ବୋହୂ ହୋଇ ଆସିବ ସେ ହୋଇଥିବ ଖାଣ୍ଟି ଓଡ଼ିଆ ଘରର ଝିଅ। ମାଧବ ତୁ ଗଲୁ ଏଇ ଖୁସିରେ ଅଫିସ ରହିବି ରାତିକୁ। আরে নির্বোধ ব্লড প্রেসর ডায়াবেটিস এইটা গোটে সাধারণ মনিষ পাই অঙ্গ বিশেষ সাধারণ জীবনর পার্ট অফ লাইফ। আরে যা যা তোর জানে আরে যা পুরা খুব আরে ডাক্তার কমরা করছি পুরা সুগার ফিল হচ্ছে। আরে তো যা আরে কি যেମିତି ମୋ ଡାକ୍ତର ଯାହାକି ମତେ ସ୍ୱାସ୍ଥ୍ୟ ଚିଠା ନବାକୁ ପଡିବ। ଆରେ ଯା ମା
ମଉସା ତୁ ଏଠି ଭାଇ ପାଖରେ କାମ ଥିଲା ଭଲ ହେଲା ଆପଣଙ୍କ ସହିତ ଦେଖା ହେଇଗଲା କଣ ଦେଖାଯାଉଛି ମାନେ ତୁ ଏସରେ ତ ମାନେ ପଳେଇଥିଲୁ କୁଆଡେ ମୁଁ ମାନେ ତାମାନେ ମୋ ଜ୍ୱାଇଁ ବିକାଶ ଆପଣ ମୋ ବିଧବା ବେଶ ଦେଖି ଯାହା ଭାବୁଛନ୍ତି ସେମିତି କିଛି ବି ହେଇନି କାରଣ ସେ ଲୋକଟା ଏବେ ବଞ୍ଚିଛି ମୋ ଜ୍ୱାଇଁ ବଞ୍ଚିଛି ତୁ ଏ ବିଷୟରେ ମୁଁ ସବୁଦିନ ପାଇଁ ସେ ଘର ଛାଡ଼ି ଯାଇ ଆଉ ତା ପାଇଁ ମୁଁ ସଫାସୁତୁରା ପିନ୍ଧିଲି କାହିଁକି ତୁ ମୋ ଜ୍ୱାଇଁ ସହିତ ସମ୍ପର୍କ ରଖିବୁନି ତାପରେ ସେ ବଞ୍ଚିଥାନ୍ତୁ ତୁ ବିଦାୟ ପାଇବୁ ହଁ ମୁଁ କାହିଁକି ସେ ଘର ଛାଡ଼ି ଚାଲି ଆସିଲି କାହିଁକି ମୁଁ ବିଧବା ହେଇଗଲି ସେ ଅନେକ କଥା ମୁଁ ଆପଣ ପରେ ବୁଝେଇଦେବି କିନ୍ତୁ ମୁଁ ନିଷ୍ପତ୍ତି ନେଇଛି ଡିଭୋର୍ସ କରିବି ଏମିତି କଣ କହୁଛୁ ଜୀବନର ଏତେ ବଡ଼ ସିଦ୍ଧାନ୍ତ ଏମିତି ଭାବରେ ନିଆଯାଏନି ରେ ମା ନାଇଁ ବାପା ଯୋଉଦିନ ଆପଣଙ୍କ କଥା ନ ମାନି ସେ ବିକାଶ ମିଶ୍ରର ହାତ ଧରି ମୁଁ ଏ ଘରୁ ଗୋଡ଼ କାଢ଼ି ଚାଲି ଯାଇଥିଲି ସେଦିନ ହୁଏତ ମୋ ସିଦ୍ଧାନ୍ତ ନେଇ ମୁଁ ଭୁଲ କରିଥିଲି କିନ୍ତୁ ଆଜି ସେ ବିକାଶ ମିଶ୍ରକୁ ଛାଡ଼ି ଚାଲି ଆସିବାର ନିଷ୍ପତ୍ତି ନେଇ ମୁଁ ଏକଦମ ଠିକ କରିଛି ନା ନୁହେଁ ତୁ ଭୁଲ କରୁଛୁ ନା ମୁଁ ଠିକ କରିଛି ସେତେବେଳେ ମୁଁ ତତେ କହିଥିଲି ବିକାଶ ଭଳି ଗୋଟେ ଅଭାବକୁ ବହାଇ ତୋ ଜୀବନରେ ତୁ କେବେ ବି ଶାନ୍ତି ପାଇବୁନି ଅଭାବ ଅନାଟନ ଯେତେବେଳେ ତୋ ଘର ଭିତରକୁ ପଶି ଆସିବ ତୋ ଜୀବନର ସୁଖ ଶାନ୍ତି ଘର ବାଟ ଦେଇ ସବୁ ବାହାରକୁ ଚାଲିଯିବ ତୋ ଭଳି ପାଟିରେ ସୁନାଥ ସମସ୍ତ ଜନ୍ମ ହେଇଥିବା ଥିବ କେବେ ବି ଅଭାବ ଅନୁସରଣ ସହିତ କମ୍ପ୍ରମାଇଜ କରିପାରିବନି ସେତେବେଳେ ତୁମ ମୋର ଜବାବ ଦେଇଥିଲୁ ବାପା ମୁଁ ଯାହା କରିବାକୁ ଯାଉଛି ମୁଁ ଠିକ କରିବାକୁ ଯାଉଛି ହେଲେ ଆଜି ତୁ ବିକାଶ ଭଳି ପୁଅକୁ ଛାଡ଼ ଦେଇ କିଛି ଠିକ କାମ କରିନୁ ଏ ଭାଇ ମୁଁ ବଞ୍ଚିବାକୁ ଚାହେଁନି ଆରେ ସେଇ ତ ମୋର ଗର୍ବ ସେଇ ତ ମୋର ଗୌରବ ଶୁଣିଲେ ମାଧବ ଧର୍ମ ଦେଖିକି ସ୍ୱପ୍ନ ଦେଖୁଥିଲା ଆରେ ମୋ ଘରକୁ ଯିଏ ବୋହୂ ଆସିବ ସିଏ ହୋଇଥିବ ଖାଣ୍ଟି ଓଡ଼ିଆ ଘରର ଝିଅ ହେଲେ ମୋ ନିଜ ଝିଅ ଶାଶୁ ଘରେ 5 ବର୍ଷ ବହୁ କନ୍ୟା କରିସାରିବା ପରେ ଆରେ ମୋ ଘରକୁ ପଚାରିଛି କହୁଛି ସେ ତା ନିଜ ସ୍ୱାମୀ କି ଛାଡ଼ପତ୍ର ଦବ ଝିଅଟା କଣ ଗୋଟାଏ କହୁଛି କାହିଁକି ଆପଣ ବ୍ୟସ୍ତ ହଉଛନ୍ତି ସ୍ୱାମୀ ସ୍ତ୍ରୀ ଭିତରେ କଣ ଗୋଟେ ହେଇଛି ଅନେକର ନହେଲେ ବର୍ତ୍ତାନ୍ତର କିଛି ଦିନ ପରେ ସବୁ ଠିକ ହେଇଯିବ ଜାଣିଲୁରେ ମାଧବ ହେ ଝିଅଟା ଯେ ମୋର କେତେ ବଡ଼ ଜିଦ କର 5 ବର୍ଷ ଶାଶୁଘରେ ବହୁ ପଡ଼ିବା କରିସାରିବା ପରେ ଆରେ ମୋ ଝିଅ କହୁଛି ତା ସ୍ୱାମୀ କି ଛାଡ଼ପତ୍ର ଦବ ମାଧବ କଥାଟାକୁ ମୁଁ ଠିକ ଭାବରେ ହଜମ କରିପାରିଲି
କହୁଛୁ ଆସିଲାଣି ବହୁ ବର୍ଷରେ ଆସିଛି ଆରେ କାହା କହୁଛି ଏ? ସବୁ ଘରକୁ ଆସିଛି ହେଲେ ମା ତମକୁ ତ ଆମେ ଚିହ୍ନି ପାରିଲୁନି। वो लिपि लिपिका देखिए ଏଇଟା ସିନା ତମ ନା ମୋର ଡାଟା ନାହିଁ ରେ ପରିଚୟଟା ମୋର କହିବା କଥା ତମେ କିଏ ଏଠିକି କାହିଁକି ଆସିଛ ଏଠି ତମର ବର୍ଷ ତଳେ ବନ୍ଦ କରୁଥିଲା ଏ କଥା ପ୍ରମାଣ କର। ଠିକ କଥା ତାର ଯିଏ ନାହିଁ ସିଏ ଆସିବ ସିଏ ଘରର ବୋହୂ ପ୍ରମାଣ କର ଦେଖନ୍ତୁ ଆପଣ ଦି ଜଣ ବୟସ୍କ ଲୋକ ଆଜି ସାରି ଆପଣ ମାନେ କୁହନ୍ତୁ ଗୋଟେ ଝିଅ କଣ ଏତେ ବଡ଼ ମିଛ କଥା କହିପାରିବ ମୁଁ ଜଣକୁ ବାହା ହେଇଛି ତାଙ୍କର ସ୍ତ୍ରୀ ଏତେ ବଡ଼ ମିଛ କଥା କଣ ସେ କହିପାରିବ କୁହନ୍ତୁ ଏତେ ବଡ଼ ମିଛ କଥା କଣ ସେ କହିପାରିବ ଏ ମାଧବ ଶୁଣିଲୁ ଶୁଣ ଶୁଣ ଆଚ୍ଛା ଏ ଝିଅ ଯାହା କହୁଛି ଠିକ କଥା କହୁଛି ନା? ହଁ ହଁ ଏକଦମ ଠିକ କଥା ହେଲେ କୌଣସି ଝିଅ କଣ ଏତେ ବଡ଼ ମିଛ କହିପାରିବ ହଁ ହେଲେ ମା ମୁଁ ଜାଣିପାରିଲିନି ତୁ ମତେ ଆଉ ଥରେ ପ୍ରମାଣ କର। ପ୍ରଣାମ କଲ ମୁଁ ଏ ଘରକୁ ପ୍ରଥମେ ଆସି ଯାହାକୁ ପ୍ରଣାମ କରିଥିଲି ସିଏ ହଉଛନ୍ତି ଏ ଘର ମୁରବୀ ଧନଞ୍ଜୟ ଦିଦି ହେଲେ ଏବେ ଯାହାକୁ ପ୍ରଣାମ କଲି ସିଏ ହଉଛନ୍ତି ଜଣେ ଖାଣ୍ଟି ଓଡ଼ିଆ ଘରର ଝିଅ। କହୁନାହାନ୍ତି ମୁଁ ଆପଣଙ୍କ ସାଥିରେ ମିଶାଇକି କହିବି ଆଚ୍ଛା ମୁଁ କହିଲେ ତାହେଲେ ତୁ କହିବୁ ତାହେଲେ କହ ଇଏ ହେଉଛି ଠିକ ଖାଣ୍ଟି ଓଡ଼ିଆ ଘରର ଝିଅ। ଆରେ ବନିଆ ଆରେ ନିଲୁ ଆରେ କୁଆଡ଼େ ଗଲା କିରେ ଆରେ ବାହାଘର କାର୍ଯ୍ୟ କଣ ହେଲା କଣ ନାହିଁ ଏ କଥା କିଏ ବୁଝୁଛି? ଏ ଟୁକୁ ସାରେ ବି ନାହାନ୍ତି ନିହାତି କୋଉଠି ନାଚ ଶିଖି ଯାଇଥିଲେ ସେ। ଆରେ ରାମ ଆରେ ତମ ସବୁ କୁଆଡ଼େ ଗଲା କିରେ ଆରେ ବାହାଘର କାର୍ଯ୍ୟ କିଏ ବୁଝ ଆରେ ଭୋଜି ଖାଇଲେ କି ନାହିଁ ଖଲି ଉଠେଇଲେ କି ନାହିଁ ଆରେ ପାଣି କିଏ ପିଇଲେ କି ନାହିଁ ମଦ କଥା ତ କହିଲେ ଏରା କିଏ ମଦ ପିଉନା ଆରେ ପ୍ରକାଶ ଆରେ କୁଆଡ଼େ ଗଲୁ କିରେ ଜଲ୍ଦି ଆସେ ଓହୋ ଏ ମୂର୍ଖ ପାଗଳ ନାଇଁ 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 ପାଗଳ ହେଇଗଲି। ଆରେ ପ୍ରକାଶ ହଁ ଭାଇ ଏଇ ବାହାଘରରେ ଯୋଉ ବରଯାତ୍ରୀ ମାନେ ଆସିଥିଲେ ତାଙ୍କ ଝାମେଲା ସରିଲା ତ? ହଁ ଭାଇ ସବୁ ଝାମେଲା ଶେଷ କିଛି ବି ପ୍ରୋବ୍ଲେମ ହେଇନି। ଆଚ୍ଛା ପ୍ରୋବ୍ଲେମ ହେଇନି ନା ଆଜିକାଲି ବରଯାତ୍ରୀ ମାନେ ଯାହା ଆସୁଛନ୍ତି ସେମାନଙ୍କର ବହୁତ ପ୍ରୋବ୍ଲେମ ବୁଝିଲୁ ମଦ ପିଇବେ ପୁଣି ନାଗିନ ଡ୍ୟାନ୍ସ କରିବେ ତାପରେ ପୁଣି ଝଗଡ଼ା କରିବେ। ଆମର ସ୍ୱାତୀର ଦୁଇ ମନ ଯୋଉଭଳି ଭାବରେ ଭଲ ତାର ସାଙ୍ଗମାନେ ଠିକ ସେଇଭଳି ଭାବରେ ଭଲ ଭଲ ଭାବରେ ଆସିଲେ ଶୁଣି ଗଲେ ଖାଇକି ଯିଏ ରାସ୍ତାରେ ଚାଲିଗଲେ। ଆରେ ମନକୁ ଭଦ୍ରଲୋକ ହେଇଗଲେ ନାଇଁ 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 ମନକୁ ଭଦ୍ରଲୋକ ହେଇଗଲେ ନା ଆରେ ତୁ ବୁଝିପାରୁନୁ ଏ ବାହାଘର ଦାୟିତ୍ୱ କିଏ ନେଇଛି ସେଇ ଦଳରେ ସେମାନେ ଯୋଉ ବଦମାସ ଗୁଡ଼ା ଆସିନାହାନ୍ତି ସେମାନେ ଭାଇ ଏ ବାହାଘର ଦାୟିତ୍ୱ ତ ତମେ ପୁରା ନେଇଛ। ଆରେ ନାଇଁ ରେ ମୁଁ କଣ କଲେ ଆବେ ଶୁଣେ এই বাহাঘর দায়িত্ব নেইছি মো সান ভাই মাজিস্ট্রেট প্রকাশ
जदि मो सान भाई माजिस्ट्रेट प्रकाश मिश्र ए बाहादुर दायित्व नेछि माजिस्ट्रेट ना सुनिके नुह संग हरि गले रे तू जानिनु मद दिबा छाड़ी देले सने भाई ମୁଁ ଦେଖୁଛି ମୋ ସାନ ଭାଇ ପ୍ରକାଶ ମିଶ୍ର ମାଜିଷ୍ଟ୍ରେଟ ମୋ ସାନ ଭାଇ ପ୍ରକାଶ ମିଶ୍ର ମାଜିଷ୍ଟ୍ରେଟ ଏଇ କଥାଟା କହି କହି ତମେ ଖୁସିରେ ପ୍ରାୟ ପାଗଳ ହେଇଯିବ। ए प्रकाश ହଁ ଭାଇ तू काहे ए कथा पचारनु हां ओ बड़ भाई प्रकाश मिश्र काहे ए पर्यंत खुशीरे पागल हेनी ଭାଇ ମୁଁ ତ କାଲି ସକାଳେ ଫୋନ କରିବାକୁ ଚାଲି हां ଏବେ ତ ବେଦି କାମ ଚାଲିଛି କିଛି କାମ ନାହିଁ ତମେ ବାହାଘର ଚିଠାଟା ଲେଖିଥିଲେ ଭଲ ହେଇଥାନ୍ତା। हां अरे पागल ମୁଁ ବାହାଘର ଚିଠା ଦେଖିବି ଆଉ? ନାଇଁ ନାଇଁ ମୁଁ ବାହାଘର ଚିଠା ଦେଖିବି ଆରେ ଗୋଟେ ମାଜିଷ୍ଟ୍ରେଟ ମତେ ପୁଣି ହିସାବ ଦବ ଆରେ ସେ ପୁଣି ବଡ ଭାଇ ବିକାଶ ମିଶ୍ରର ସାନ ଭାଇ ପ୍ରକାଶ ମିଶ୍ର ଭାଇ ଭାଇ ମୁଁ କହିବା କଥା କଣ କି ଆରେ କଣ କହିବାର କଥା ସେ କହୁନୁ ଭାଇ ଭାଇ ସର୍ବମୋଟ ପ୍ରାୟ 9 ଲକ୍ଷରୁ କିଛି ଟଙ୍କା କମ ହବ। ସବୁ ହିସାବ ସରିଲା ଯା ଯା ସବୁ ହିସାବ ସରିଲା ହାଁ ମୋ ସାନ ଭାଇ ମାଜିଷ୍ଟ୍ରେଟ ପୁଣି ମତେ ହିସାବ ଦବ ହାଁ କହିଲୁ ମତେ ହିସାବ ଦବ ଭାଇ ଭାଇ ଗୋଟେ କଥା ପଚାରିବି ହଁ ପଚାରେ ମୋ ନାଁରେ ଫ୍ଲାଟ୍ କିଣା ହେଲା 10 ଲକ୍ଷ ହଁ ସ୍ୱାତିର ବାହାଘର ଖର୍ଚ୍ଚ ହେଲା 10 ଲକ୍ଷ ହଁ ହେଲେ ଏତେ ଗୁଡିଏ ଟଙ୍କା କୋଉଠି ଆସିଲା? ଆରେ ପ୍ରକାଶ ମୁଁ ଗୋଟେ ମାଜିଷ୍ଟ୍ରେଟ ର ବଡ ଭାଇ ଆରେ ମୋ ପାଖରେ ପୁଣି ଟଙ୍କାର ଅଭାବ ଆରେ ଶୁଣେ ମୁଁ କେଉଁଠୁ ଟଙ୍କା ଆଣିଲି କଣ ଆଣିଲି ତୋର କିଛି ହିସାବ ନେବା ଦରକାର ନାହିଁ କିନ୍ତୁ ଗୋଟେ କଥା ମନେ ରଖ ତୋର ଏ ବଡ ଭାଇ କୋଉଠି ଚୋରି କରିନି କି ଡକାୟତ କରିନି ଭାଇ ଭାଇ ମୁଁ ସେ କଥା ପଚାରିନି ଭାଉଜ ପଚାରୁଛୁ ଭାଉଜ ତାଙ୍କ ଘରେ ରହିଲେ ହଁ ଅଥଚ ସ୍ୱାତିର ବାହାଘରକୁ ଆସିଲେନି ହଁ ଆସିବାକୁ ଚାହିଁଥିଲା ଆପଣ କିଛି କହିଲେନି? ଆରେ ଛାଡ ସେ କଥା ତୋ ଭାଉଜ ଆସିଲାନି ମୁଁ ସେ କଥା କିଛି ଜାଣିନି ଭାଇ ଆମର ତ ସେତେବେଳେ ଅଭାବ ଥିଲା ଭାଉଜ ଆମ ଅଭାବ ସହିତ ଆଡଜଷ୍ଟ କରି ଚଳିପାରୁ ହେଲେ ଏବେ ତ ଆମର କୌଣସି ଅଭାବ ନାହିଁ ଭାଉଜ ଏମିତି ଜିଦ୍ କରି ତାଙ୍କ ବାପ ଘର ରହିବାଟା ମତେ କାହିଁ କଥାଟା ଜମା ଭଲ ଲାଗୁନି ଭାଇ ଆଉ କାରଣଟା କଣ କି? ଆରେ କାରଣ କିଛି ନୁହଁ ଆଉ ମୋର ଗୋଟେ କଥା ମନେ ରଖ ତୋ ଭାଉଜ କାହିଁ ଆସିଲାନି କୋଉଥିପାଇଁ ଆସିଲାନି ତୁ ଆଉ ମତେ କେବେ ହେଲେ ପଚାରିବୁନି ନା କେବେ ହେଲେ ପଚାରିବୁ ହେଲା ଭାଇ ମୁଁ କେବେ ବି କୌଣସି ଦିନ ତମକୁ ସେ ବିଷୟରେ ପଚାରିବିନି ହେଲେ ତମକୁ ଆଉ ଗୋଟେ କଥା ପଚାରିବି କଣ ପଚାର ତମ ଆକାଉଣ୍ଟରେ ସର୍ବମୋଟ 20 ଲକ୍ଷ ଟଙ୍କା ଥିଲା ହଁ ମୋ ପାଇଁ ଖର୍ଚ୍ଚ ହେଲା 10 ଲକ୍ଷ ହଁ। ସ୍ୱାତିର ବାହାଘର ଖର୍ଚ୍ଚ ହେଲା 10 ଲକ୍ଷ ହଁ। ଏବେ ତ ତମ ଆକାଉଣ୍ଟ ପ୍ରାୟ ନେଇଲି ମୁଁ କହିଲି ମୋ ଠାରୁ କିଛି ଟଙ୍କା ନେଇଯାଅ ଅଥଚ ତମେ ମନା କଲ ଆରେ ପାଗଳା ଭାଇ ମୋ ବ୍ୟାଙ୍କ ଆକାଉଣ୍ଟ ମୋ ପାଖରେ ଛିଡା ହେଇଛି ଭାଇ ଆରେ ଯଦି ମୋର ଟଙ୍କା ଦରକାର ହବ କି ମୁଁ ରହିପାରିଲେନି ମୋ ମାଜିଷ୍ଟ୍ରେଟ ସାନ ଭାଇ ପ୍ରକାଶ ମିଶ୍ର ପାଖରେ ମୁଁ କିଛି ଦିନ ରହି ଆସିବି ଆରେ ଯଦି ସେଇଟା ନହେଲା ମୋ ସାନ ଭଉଣୀ ପାଖରେ ମୁଁ ବି କିଛି ଦିନ ରହି ଆସିବି ଆଉ ହଁ ଛାଡ ଛାଡ ସେ କଥା ଛାଡ ତୁ ବେଶୀ ଇମୋସନାଲ ହନ କହିଦେ ଭାଇ ଭାଇ ମୁଁ ଏସବୁ କଥା ମନେ ପଡୁନି ହେଲେ ତମ ଭବିଷ୍ୟତ ଆରେ ମୋର ପୁଣି କଣ ଭବିଷ୍ୟତ ମୋ ସାନ ଭାଇ ପ୍ରକାଶ ମିଶ୍ର ଗୋଟେ ମାଜିଷ୍ଟ୍ରେଟ ଆରେ ଗାଁରେ କିଛି ଜମି ବାଡ଼ି ରହିଛି ମୁଁ ତାକୁ ଚାଷ ବାସ କରି ଚଳିଯିବି ଆଉ ତୁ କହ ତୋ ଭାଇ କେବେ ଅସୁବିଧା ରହିପାରିବ ହଁ କହିଲୁ କହିଲୁ ଭାଇ ଭାଇ ବିକାଶ ବାବୁ ନମସ୍କାର ଆଜ୍ଞା
ଆଚ୍ଛା ଆଜ୍ଞା ସେପଟେ ହାତ ଗଣ୍ଠି ପଡିବ। ହଁ ଆଚ୍ଛା ଆପଣ ମୋ ସ୍ୱାତୀର ସାଙ୍ଗର ବରର ସାଙ୍ଗ ନା? ଆଜ୍ଞା ଆଚ୍ଛା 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 ହଉ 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 ହାତ ଗଣ୍ଠି ତ ପଡିବ। ଭାଇ କଣ ପଚାରୁଛ? ଭାଇ କଣ ଯାଇ ବେଦିରେ ହାତ ଗଣ୍ଠି ପକେଇବେ? ଆଜ୍ଞା ସେ କଥା ନୁହଁ। ବର ବେଦିକି ଯିବା ପୂର୍ବରୁ ମନୋଜ ଭାଇ ଆପଣଙ୍କ ସହ କଣ କଥା ହେବାକୁ ଚାହୁଁଛନ୍ତି? ତା ପୁଣି ଯୌତୁକ ବାବଦରେ। ଆରେ ମୋ ସାଙ୍ଗରେ ଯୌତୁକ ବିଷୟରେ କଥା ହଉଛନ୍ତି? ଆରେ ମୁଁ ଜାଣିପାରେ ବୁଝିଲ ତାଙ୍କ ଘର ଯାହା ଡିମାଣ୍ଡ ଥିଲା ମୁଁ ସବୁ ପୁରା କରିଛି। ହେଲେ ଯଦି ମନୋଜ ଆମ ଘର ଝୁଅ ଆସି ଚଳିବେ ପଖାଳ କଷା ମୋର ଟିକେ ରୁଷି ବସିବେ ମୁଁ ତାକୁ ଯାହା ମାଗିବେ ମୁଁ ଦେଇଦେବିନି। ହଉ ହଉ ସେ ବାହାଘର ହାତ ଗଣ୍ଠିଟା ସରୁ ମୁଁ ଯାହା ଯାହା କଥା ଦେଇଦେବି। ହଉ ହଉ ଆରେ ନା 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 ସେ କଣ କହୁଥିଲେ ଆପଣଙ୍କ ସହ କଥା ହେବେ ବୋଲି ଆପଣ ଯୌତୁକ ବାବଦରେ। ଯାଆନ୍ତୁ ମନୋଜ ବାବୁ କହିଦିଅନ୍ତୁ ସିଏ ଯାହା ଯୌତୁକ ଚାହୁଁଥିଲେ ଆମେ ଦେଇଛୁ ଆଉ ଯାହା ବି ଯୌତୁକ ଚାହିଁବେ ଆମେ ଦବା ପାଇଁ ପ୍ରସ୍ତୁତ ଅଛୁ। ହଁ ହଁ ଆମେ ନିଶ୍ଚୟ ଦେବୁ। ଏଇ ତ ମନୋଜ ବାବୁ ଆସିଲେଣି। ସେ କଥାଟା କେବଳ ମୁଁ ଆପଣଙ୍କୁ କହିବି। ମନୋଜ ତମର ଯାହା ଯୌତୁକ ଦରକାର ଆମେ ଦବା ପାଇଁ ପ୍ରସ୍ତୁତ ଅଛୁ। କୁହ ତମର କଣ ଯୌତୁକ ଦରକାର? ମୋର ଯାହା ଯୌତୁକ ଦରକାର ସେଟା କେବଳ ମତେ ବିକାଶ ଭାଇ ଦେଇପାରିବେ ଆଉ କେହି ନୁହଁ। ଆଚ୍ଛା ଯଦି ବିକାଶ ପାଖରେ ସମର୍ଥ ଥିବ ମୁଁ ନିଶ୍ଚୟ ଦେବି। ଆପଣ ଏବେ କୁହନ୍ତୁ କଣ ଚାହୁଁଛନ୍ତି? ମୁଁ ଯାହା ଚାହୁଁଛି ଆପଣଙ୍କୁ ତ ନିଶ୍ଚୟ କହିବି ହେଲେ କିନ୍ତୁ ଏକାନ୍ତରେ କହିବି। ବଡ ବିଚିତ୍ର କଥା। ହାଁ? ଆରେ ମୋତେ କୁହ ମୁଁ ତମର ସବୁ ଦାବି ପୂରଣ କରିବି। ଆରେ କୁହ। ନାଇଁ ଭାଇ ମାନେ ମୁଁ କଣ କହୁଥିଲି କି ଆରେ କଣ କହୁଥିଲୁ? ମାନେ ଆରେ ସେ କଥା ଛାଡେ। ଆରେ ପ୍ରକାଶ ତୁ ଟିକେ ଭିତରକୁ ଯା। ନାଇଁ ଭାଇ ମନୋଜ ମୋତେ କଣ କହିବାକୁ ଚାହୁଁଛନ୍ତି? ମୁଁ କଣ କହୁଥିଲି କି ଆରେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରେ। ତୁ ଯା। ହଉ ଭାଇ ମୁଁ ଆସୁଛି ତାହେଲେ। କମ୍ପ୍ୟୁଟର ଆସିବା। ଆରେ ମନୋଜ ଭାଇ ଆପଣ ମତେ କମ୍ପ୍ୟୁଟର ଡାକିବା ପୂର୍ବରୁ ଟିକେ ସାର ଲଗେଇଥିଲେ କଣ ଆପଣଙ୍କ ପ୍ରେଷ୍ଟିଜ ପଳଉଥିଲା? କମ୍ପ୍ୟୁଟର ତମେ ଏବେ ଆସିବାର। ଆସୁଛି ସାର୍। ଏବେ କୁହ ମନୋଜ ମୋ ସାନ ଭାଇକୁ ଭିତରକୁ ପଠେଇଦେଲି। ଏବେ ତମର କଣ ଦରକାର ଶୁଣ ମନୋଜ। ତମେ ମୋର ସାନ ଭେଣୀ ସାନ ଭାଇ ପରିକା। ତମେ କଣ ଚାହୁଁଛ ମୁଁ ତମକୁ ନିଶ୍ଚୟ ଦେବି। କୁହ ମନୋଜ ତମର କଣ ଦରକାର ମୁଁ ତମକୁ ନିଶ୍ଚୟ ଦେବି। କଥାଟା ତ କହିବି ନିଶ୍ଚୟ ହେଲେ କିନ୍ତୁ ଭାବୁଛି କଥାଟା ସ୍ୱାତୀର ଉପସ୍ଥିତି କଲେ ଭଲ ହେବ। ଆଚ୍ଛା ମୁଁ କଣ ସ୍ୱାତୀକି ଡାକି ଆଣିବି? କିଛି ଦରକାର ନାହିଁ। ଆରେ ଏଇ ତ ସ୍ୱାତୀ ଆସିଲା। ଭାଇ ହ୍ୟାଲୋ ହ୍ୟାଲୋ ଏ ହୁଣ୍ଡି ତୁ ପୁଣି କାନ୍ଦୁଛୁ କାହିଁକି? ସେ ଯାହା ଯୌତୁକ ମାଗୁଛନ୍ତି ଆଚ୍ଛା କହିଲୁ ସେ କଣ ମାଗୁଛନ୍ତି? ଭାଇ ସେ ଯୌତୁକ ମାଗୁଛନ୍ତି ତ? ନାଇଁ ଭାଇ ସେ କଣ ଗୋଟେ କଥା ମାଗୁଛନ୍ତି? ଆରେ ମାଗନ୍ତୁ। ଆରେ ମୁଁ ଯୌତୁକ କାହିଁ କଣ ପାଇଁ ଡରିଛି? ଆରେ ବିକାଶ ମିଶ୍ର ଏ ସାନ ଭଉଣୀ ପାଇଁ ଜୀବନ ବି ଦେଇଦବ। ଆରେ ଯୌତୁକ ଗୋଟେ କଥା ନା ମୁଁ କେବେ ପଛେଇବିନି। ଏ ମନୋଜ ବାବୁ ମୁଁ ଆପଣଙ୍କୁ ନିଶ୍ଚୟ ଦେବି। ଆପଣ ଏବେ ମାଗନ୍ତୁ କଣ ମାଗିବାକୁ ଚାହୁଁଛନ୍ତି? ମାଗିବୁ ତ ନିଶ୍ଚୟ ହେଲେ କିନ୍ତୁ ମାଗିବା ପୂର୍ବରୁ ଏକଥା ମନେ ରଖନ୍ତୁ ମୁଁ ମାଗୁଥିବା ଜିନିଷ ଯଦି ଆପଣ ଦେଇ ନ ପାରନ୍ତି ଦରକାର ପଡ଼ିଲେ ବାହାଘର ସବୁଦିନ ପାଇଁ ବନ୍ଦ ହୋଇଯିବ। ବଡ ବିଚିତ୍ର କଥା। ମୁଁ ନିଶ୍ଚୟ ଦେବି। ଏ ବାହାଘର କାହିଁ ବନ୍ଦ ହବ? କଣ ମନୋଜ ତମର କଣ ଦରକାର? ଆଉ ଅଳ୍ପ ସମୟ ଭିତରେ ବେଦି ଉପରେ ଆମ ଦୁଇ ଜଣଙ୍କର ହାତ ଗଣ୍ଠି ପଡ଼ିବ। ମୋର କେବଳ ଏତିକି ଦରକାର ହାତ ଗଣ୍ଠି ପଡ଼ିବା ସମୟରେ ଆପଣ ସେ ବେଦି ପାଖକୁ ଯିବେନି
କି ଆପଣଙ୍କର ଏ ଅଲକ୍ଷଣ ମୁହଁ ଦେଖେଇବେନି। ମୁଁ ବେଦୀ ପାଖକୁ ଯିବିନି? ହଁ, ମୋ ଭଉଣୀକି ମୁଁ ଦେଖି ପାରିବିନି? ତମେ ଏମିତି କାହିଁ କଥା କହୁଛ କହିଲେ ମନୋଜ? ହଁ, କହିଲେ କାହିଁକି ଏମିତି କଥା କହୁଛ? କାରଣ ଆପଣ ହଉଛନ୍ତି ଜଣେ ମତ୍ସ୍ୟ